ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ଗୁରୁବାର ସକାଳୁ ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଥିବା ଅନୁମାନ କରାଯାଉଛି। ତେବେ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ 18 ତାରିଖରେ ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର ଓ ବରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 19ରେ କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ଗଞ୍ଜାମରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ 21ରେ ସମଗ୍ର ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। କାଳୁଚରଣଙ୍କ ପାଖକୁ ଯିବା ମୋ ବ୍ରହ୍ମଗିରି ପ୍ରତିନିଧି କାଳୁଚରଣ ଆମ ସହିତ ଯୋଡ଼େଇଛନ୍ତି। କାଳୁଚରଣ, ଯଦି କହିବା ଯେ ମୌସୁମୀ ବର୍ତ୍ତମାନ ଓଡ଼ିଶା ଛୁଇଁ ସାରିଛି, ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଆପଣ ଦେଖିବେ ଯେ ଲଗାତାର 2-3 ଦିନ ହେଲାଣି ଯାହା କୁହାଯାଉଥିଲା ଯେ ରଜ ସମୟରେ ଓଡ଼ିଶା ଭିଜିବ, ବର୍ଷା ମଧ୍ୟ ହେଉଥିଲା ଏବଂ ଆଜି ଯାହା ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଯେ ପ୍ରବଳ ବର୍ଷିବ, ତେବେ ବ୍ରହ୍ମଗିରିର ଚିତ୍ର କ'ଣ? ନିଶ୍ଚିନ୍ତ ଭାବେ ନିବେଦିତା, ଯଦି ବର୍ଷା କଥା କହିବାକୁ ଯିବା, ପୁରୀ ଜିଲ୍ଲାରେ ମଧ୍ୟ ବର୍ଷାରେ ମଧ୍ୟ ଝିପ୍ଝିପ୍ ବର୍ଷା ମଧ୍ୟ ହେଉଛି। ଅନେକ ଜାଗାରେ ମଧ୍ୟ କିଛି ଅଧିକ ଧରଣର ମଧ୍ୟ ବର୍ଷା ହେଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏଇ ଯେଉଁ ଝିପିଝିପି ବର୍ଷା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କେତେ ଲୋକଙ୍କୁ ମଧ୍ୟ ପ୍ରଭାବିତ କଲା ପରି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। କାରଣ କାହିଁକିନା ଯେତେବେଳେ ମଧ୍ୟ ଝିପ୍ଝିପ୍ ବର୍ଷା 2 ଦିନ ହେଲା ଲଗାତାର ଭାବେ ରଜ ପହିଲି ରଜଠାରୁ ମଧ୍ୟ ଆରମ୍ଭ ହୋଇକି ମଧ୍ୟ ଆଜି ମଧ୍ୟ ସକାଳ ଠାରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି, ଝିପ୍ଝିପ୍ ବର୍ଷା ମଧ୍ୟ ହେଉଛି। କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ ବର୍ଷାରେ ମଧ୍ୟ ପ୍ରଭାବ ପକାଇପାରେ ଅନେକ କିଛି ଲୋକମାନଙ୍କୁ, କାହିଁକିନା ଯେଉଁମାନେ ବି ଅଛନ୍ତି କଚ୍ଚା ଘରମାନଙ୍କରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଏହା ମଧ୍ୟ ଗୋଟେ ପ୍ରକାର ମାନେ ବିପଦ ପାଲଟିପାରେ। କାରଣ କଚ୍ଚା ଘର ଯେଉଁମାନେ ଅଛନ୍ତି ସେମାନଙ୍କ ଘରେ ମଧ୍ୟ ଏହି ବର୍ଷା ପାଣି ଭିଜିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଅନ୍ୟ କିଛି ଯେଉଁ ଚିଲିକା ନିକଟବର୍ତ୍ତୀ ଗାଁ ଗୁଡ଼ାକ ରହିଛି ସେମାନେ ମଧ୍ୟ ଗୋଟେ ପ୍ରକାର ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ନଦୀକୂଳ ଯେଉଁଗୁଡ଼ାକ ରହିଛି ନଦୀକୂଳିଆ ଗ୍ରାମବାସୀମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ କାହିଁକିନା ତ ବର୍ଷା ଝିପ୍ଝିପ୍ ବର୍ଷା ହେଉଛି, ଅନେକ ନଦୀ ବନ୍ଧ ମଧ୍ୟ ପୁରୀ ଜିଲ୍ଲା ମଧ୍ୟ ସେଇ ମାଟି ବନ୍ଧ ରହିଛି ଯାହାଫଳରେ କି ମଧ୍ୟ ବର୍ଷା ଯଦି ଲାଗି ରୁହେ ଏହିଭଳି ଭାବରେ ତାହେଲେ ନିଶ୍ଚିତ ଭାବରେ ମଧ୍ୟ ଯେଉଁ ବନ୍ଧମାନଙ୍କର ମାଟି ଧୋଇବ ନିଶ୍ଚିତ ଭାବରେ ଗୋଟେ ପ୍ରକାର ବିପଦ ପରିସ୍ଥିତି ସୃଷ୍ଟି ହେଲା ପରେ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି ଏବଂ ଏ ବର୍ଷାକୁ ଦେଖି ମଧ୍ୟ ଯେଉଁ ଯଦି ଚାଷୀମାନଙ୍କ କଥା କହିବାକୁ ଯିବା, ଚାଷୀମାନଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଭାବ ପକାଇବ। କାରଣ ଯେଉଁ ଧାନ ମଣ୍ଡିରେ ଧାନ ଗୁଡ଼ାକ ରହି ସେ ମଧ୍ୟ ନଷ୍ଟ ହୋଇଯିବ, ଯାହାକୁ କି ନେଇକି ଗୋଟେ ପ୍ରକାର ପୁରା ସମ୍ପୂର୍ଣ୍ଣ ଭାବରେ ପୁରୀ ଜିଲ୍ଲାବାସୀ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବର୍ଷା ଲାଗି ରହିଛି, ବର୍ଷାରେ ମଧ୍ୟ ଥମିବା ନାଁ ଦେଉନି କିନ୍ତୁ ଗୋଟେ ପଟେ ଗୁଳି ଗୁଳି ହେଉଛି, ଅନ୍ୟପଟେ ମଧ୍ୟ ବର୍ଷା ଯେଉଁ ଝିପ୍ଝିପ୍ ବର୍ଷା ମଧ୍ୟ ଲାଗି ରହିଛି। ଏହି ଚିତ୍ର କେଉଁଠି ନା କେଉଁଠି ଗୋଟେ ପ୍ରକାର ପୁରୀ ଜିଲ୍ଲାବାସୀଙ୍କୁ ମଧ୍ୟ ଭୟଭୀତ କରାଇଛି ଏବଂ ବିଶେଷ ଭାବରେ ନଦୀକୂଳିଆ ଗାଁ ଗୁଡ଼ିକ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ କାହିଁକିନା ଧୀରେ ଧୀରେ ମଧ୍ୟ ବର୍ଷାର ଝିପ୍ଝିପ୍ ବର୍ଷା ହେଉଥିଲେ ମଧ୍ୟ ଧୀରେ ଧୀରେ ମଧ୍ୟ ବର୍ଷା ଲାଗି ରହୁଛି, ଯେହେତୁ ବର୍ଷା ଛାଡ଼ିବା ନାଁ ଧରୁନି ବର୍ଷା ଲାଗି ରହୁଛି, ସେଥିପାଇଁ ମଧ୍ୟ ନଦୀକୂଳିଆ ଗାଁମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଅପରପକ୍ଷରେ ଯେଉଁମାନେ କଚ୍ଚା ଘରେ ଅଛନ୍ତି ଏବଂ ଯେଉଁମାନେ ଚିଲିକା ନିକଟବର୍ତ୍ତୀ ଗାଁ ଗୁଡ଼ାକ ରହିଛି ସେମାନେ ଯେହେତୁ ପଲିଥିନ୍ କୁଡ଼ିଆ ଘର ଭିତରେ ରହୁଛନ୍ତି ସେମାନଙ୍କ ମନରେ ମଧ୍ୟ ଭୟ ଅଛି। ଓକେ, ନିହାତି ଭାବରେ କାଳୁଚରଣ, ଯେଉଁ ସମୁଦ୍ରକୂଳିଆ ଅଞ୍ଚଳବାସୀ ରହିଛନ୍ତି ଆଉ ବିଶେଷ କରି ଯେଉଁ ଚାଷୀମାନେ ରହିଛନ୍ତି ଏହାଦ୍ୱାରା ବର୍ଷା ହେବା ଦ୍ୱାରା ସେମାନେ ପ୍ରଭାବିତ ହୋଇପାରନ୍ତି, କାଳୁଚରଣ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ତେବେ ରଞ୍ଜନ ଦାସ ଆମ ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି। ରଞ୍ଜନ, ଯଦି କହିବା ଯେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ 19 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ତମାମ ରାଜ୍ୟରେ, ୟାରି ମଧ୍ୟରେ 21 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ତା ମଧ୍ୟରେ ଆଜି କଥା ଯଦି କହିବା ଅର୍ଥାତ 17 ତାରିଖ ମୟୂରଭଞ୍ଜ ମଧ୍ୟ ରହିଛି, ତା ମଧ୍ୟରେ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ତେବେ ବର୍ତ୍ତମାନ ସ୍ଥିତି କ'ଣ? ବାରିପଦାରେ ବର୍ଷା ଆରମ୍ଭ ହେଲାଣି କି? ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେଉଁ ବର୍ଷାର କଥା କହୁଛେ, ଯେଉଁ ମୌସୁମୀ ପ୍ରଭାବରେ ବର୍ଷା ରହିଛି, ଗତକାଲି ମଧ୍ୟ ବର୍ଷା ତୁହାକୁ ତୁହା ଟିକେ ଟିକେ ମଝିରେ ମଝିରେ ହେବା ଦେଖିବାକୁ ମିଳିଥିଲା। ତେବେ ଆମେ ମୟୂରଭଞ୍ଜ ଜିଲ୍ଲା କଥା ଯଦି ସମ୍ପୂର୍ଣ୍ଣ କହିବା, ଯେଉଁ ଶିମିଳିପାଳ ଅଞ୍ଚଳ ଅଛି ତା'ର ପରିବେଷ୍ଟିତ ଯେଉଁ ପାଖାପାଖି ଅଞ୍ଚଳ ଅଛି ସେସବୁ ଅଞ୍ଚଳରେ ଅଧିକ ବର୍ଷା ହୋଇଥିବାର ଯାହା ସୂଚନା ମିଳୁଛି। ସହର ମଧ୍ୟରେ ଯଦି ବି ଅଳ୍ପ ବର୍ଷା ହୋଇଛି, ତଥାପି ଆପଣ ଦେଖିପାରୁଥିବେ ଆକାଶ ବର୍ତ୍ତମାନ ମଧ୍ୟ ମେଘାଚ୍ଛନ୍ନ କରିକି ରଖିଛି। ବର୍ଷା ଆଗାମୀ ସୂଚନା ମିଳୁଛି ଯେ ଆଗାମୀ ଅଳ୍ପ ସମୟ ଭିତରେ ବର୍ଷା ବି ହୋଇପାରେ ଯାହା ଜଣାପଡ଼ୁଛି। ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ମୁଁ ଚିତ୍ର ମଧ୍ୟ ଦେଖିବାକୁ ଖୋଜିବି। ଦେଖନ୍ତୁ, ଏଇ ରାସ୍ତା ମଧ୍ୟ ସିଧା ଉଦା ହୋଇକି ରହିଛି ବର୍ତ୍ତମାନ ମଧ୍ୟ, ଜଷ୍ଟ ଏଇ ବର୍ତ୍ତମାନ କୁହାଯାଇପାରେ ଯାହାକି ବର୍ଷା କିଛି ସମୟ ପୂର୍ବରୁ ଛାଡ଼ିଛି। ଏ ସମୟ ସମସ୍ତ ସୂଚନାକୁ ଯଦି ଲକ୍ଷ୍ୟ କରାଯିବ, ଆଗାମୀ ଯେଉଁ ବର୍ଷା ଆସିବ ଏ ବର୍ଷାରେ ନିଶ୍ଚୟ ଅଧିକରୁ ଅଧିକ ବର୍ଷା ହେବ ଏବଂ ଯେଉଁ କୁହାଯାଉଛି ରାସ୍ତାଘାଟଠୁ ଆରମ୍ଭ କରି ସମସ୍ତ ବର୍ତ୍ତମାନ ପାଣିରେ ଓଦା ହୋଇକି ରହିଛି। ତେବେ ଯେଉଁ ବର୍ଷା ଆସିବ ଏ ବନ୍ୟାର ଆଶଙ୍କା ମଧ୍ୟ ଏଡ଼େଇ ଦିଆଯାଇ ନପାରେ, ଆକୁ ନାକି ଗୋଟେ ପ୍ରକାର ଯଦି କୁହାଯିବ। ତେବେ ଯଦି ବର୍ଷା ଯେଉଁ ପାଣିପାଗ ବିଭାଗ ଯେଉଁ କହୁଛି 19 ତାରିଖ ପର୍ଯ୍ୟନ୍ତ ଯେଉଁ ବର୍ଷା ଭୀଷଣରୁ ଭୀଷଣ ବର୍ଷା ହେବାର ଯେଉଁ ଆକଳନ କରାଯାଇଛି ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ନିବେଦିତା,
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଦାସ। ଆମ ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚାଷ କହୁଥିଲେ ଯେ ବର୍ଷା ମଧ୍ୟ ମୟୂରଭଞ୍ଜରେ ଆରମ୍ଭ ହୋଇଗଲାଣି ଏବଂ କୁହାଯାଉଛି ଯେହେତୁ ଶିମିଳିପାଳ ଅଞ୍ଚଳ ରହିଛି ଏଠାରେ ଅଧିକ ଧରଣର ବର୍ଷା ମଧ୍ୟ ହୁଏ ଏବଂ ପାଣିପାଗ ବିଭାଗର ଯେ ଆକଳନ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ତମାମ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ୟାରି ମଧ୍ୟରେ 21 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ। ଆସୁତ କାଉଚରଣ ସାହୁ ଆମ ବ୍ରହ୍ମଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏ ବାବଦରେ ଆଲୋଚନା କରୁଥିଲେ।